ମୋ ଘରକୁ ହେଲେ ବି ଆସିଛନ୍ତି, ମୋ ସ୍ୱାମୀ ବୋଲାବେଳେ ଦେଖିବାକୁ ତିନି ଥର ଚାରି ଥର ମେଡ଼ିକାଲ ବି ହେଲେ ଯାଇଛନ୍ତି। ନାଇଁ ବହୁତ ଭଲ, ଆଉ ଥରେ ଆସନ୍ତୁ, ବହୁତ ଭଲ। ପ୍ରିୟଦର୍ଶୀ ମିଶ୍ର ଦୁଃଖରେ ଅଧିକା ସୁଖରେ କମ୍ ପହଞ୍ଚନ୍ତି। ପ୍ରିୟଦର୍ଶୀ ମିଶ୍ର ରାଜନୀତି କରିବାକୁ ଆସିନାହାନ୍ତି, ପ୍ରିୟଦର୍ଶୀ ମିଶ୍ର ସେବା ମନମାନ ଭାବ ନେଇକି ଆସିଛନ୍ତି। ପ୍ରିୟଦର୍ଶୀ ମିଶ୍ର କମେଇବାକୁ ଆସିନାହାନ୍ତି, ପ୍ରିୟଦର୍ଶୀ ମିଶ୍ର ଗମେଇଛନ୍ତି। ଆଜି 22 ନମ୍ବର ୱାର୍ଡ ଭରତପୁର ଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେଠାକାର ଯେଉଁମାନେ ଗୁରୁଜନ ମାନେ ଅଛନ୍ତି, ମା ଭଉଣୀମାନେ, ଯୁବ ବନ୍ଧୁମାନେ, ଅଞ୍ଚଳର ସମସ୍ତେ ଏବଂ ଯେଉଁମାନେ ବି ଏଠି ରହୁଛନ୍ତି ବାସିନ୍ଦାମାନେ, ସେମାନେ ସମସ୍ତେ ମିଳିତ ଭାବରେ ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଖୁସିର କଥା ଯେ ଆଗରୁ ଏଭଳି ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ହୋଇଛି, ଆଜି ମଧ୍ୟ ଭରତପୁରରେ ବହୁତ ଖୁସି ଲାଗିଲା। ଲୋକମାନଙ୍କର ଉତ୍ସାହ ରହିଛି, ତାଙ୍କର ମୋତେ ଭଲ ଭାବରେ ସେମାନେ ସ୍ୱାଗତ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କର ଯାହା ରହିଛି ଅଭାବ ଅସୁବିଧା, ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ରହିବା ଏବଂ ମୁଁ ବିଧାୟକ ଥିଲାବେଳେ ସେମାନଙ୍କର ଯେଉଁଭଳି ଭାବରେ ମୋ ପ୍ରତି ସ୍ନେହ ଶ୍ରଦ୍ଧା ଥିଲା ଆଜି ମଧ୍ୟ ରହିଛି, ତେଣୁ ମୁଁ ତାଙ୍କର ସୁଖ ଦୁଃଖରେ ଅଛି, ରହିବି ଏବଂ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଏ ଅଞ୍ଚଳର ଲୋକମାନଙ୍କର ମୋ ପ୍ରତି ଆଶୀର୍ବାଦ ଅଛି ଏବଂ ମୋର ମଧ୍ୟ ତାଙ୍କ ପ୍ରତି ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ମୁଁ ନିଶ୍ଚିତ ଭାବରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, ନିର୍ବାଚନ ମଇଦାନରେ ଅଛି, ଆଗରୁ ବି କହିଥିଲି, ଆଜି ମଧ୍ୟ ତାକୁ ଦୋହରାଉଛି ଏବଂ ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କର ସୁଖ ଦୁଃଖରେ ଅଛୁ ଏବଂ ଦଳ ସହିତ ଅଛୁ, ଲୋକଙ୍କ ସହିତ ଅଛୁ ଏବଂ ବିଗତ ଦିନରେ ଥିଲି, ଆଜି ଅଛି, ଆସନ୍ତା ଦିନରେ ବି ରହିବି ଏବଂ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ବିରୋଧୀ ଦଳଙ୍କୁ ମୁହୂର୍ତ୍ତରେ ଜବାବ ଦେବେ, ଲୋକଙ୍କ ସହିତ ଯିଏ ରହିବ ସେ ନିର୍ବାଚନ ହଉ ନିର୍ବାଚନ ନଥାଉ, ସେ ଲୋକଙ୍କ ହୃଦୟରେ ଯିଏ ଅଛି ନିଶ୍ଚିତ ଭାବରେ ସେ ରହିବ ଏବଂ ଲୋକଙ୍କର ହୃଦୟ ଜିଣିପାରିବ। ତ ଲୋକଙ୍କର ସମସ୍ୟା ସହିତ ଲୋକଙ୍କ ସୁଖ ଦୁଃଖରେ ରହିବାର ଆବଶ୍ୟକତା ଅଛି, ତେଣୁ ମୁଁ ମଧ୍ୟ ଆଜି ବିଧାୟକ ନାହିଁ, ତଥାପି ଲୋକ ଯେହେତୁ ମୋତେ ଲୋଡ଼ିଛନ୍ତି, ଖୋଜିଛନ୍ତି, ତାଙ୍କର ଭଲ ପାଇବା ଅଛି, ତେଣୁ ଏଥିରୁ ମୁଁ ଭାବୁଛି ଯେ ଲୋକଙ୍କ ସହିତ ରହିବାର ଅଛି, ତାଙ୍କ ସହିତ ଆମେ ରହିବା, ନିଶ୍ଚିତ ଭାବରେ ସେମାନେ ଆପଣଙ୍କୁ ପ୍ରତିଦାନ ଦେବେ। ତେଣୁ ଗଣତନ୍ତ୍ରରେ ଲୋକଙ୍କର ରାୟ, ଲୋକଙ୍କର ବିଶ୍ୱାସ, ଲୋକଙ୍କର ଆସ୍ଥା, ଲୋକଙ୍କର ଆଶୀର୍ବାଦ ଜଣଙ୍କୁ ନେତା ରୂପେ ଗଢ଼ି ତୋଳେ, ତେଣୁ ତାଙ୍କ ସହିତ ରହୁଛି, ତାଙ୍କର ସୁଖ ଦୁଃଖ ତାଙ୍କର ସବୁ କାର୍ଯ୍ୟକ୍ରମରେ ଥିଲି ଏବଂ ରହିବି ମଧ୍ୟ। ନିଶ୍ଚିତ ଭାବରେ ମୁଁ ଖୁସି ଯେ 22 ନମ୍ବର ୱାର୍ଡ ଭରତପୁର ଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଛି। ବହୁ ବ୍ୟକ୍ତିବିଶେଷ ଅଛନ୍ତି, ଗୁରୁଜନ, ମା ଭଉଣୀମାନେ, ଯୁବବନ୍ଧୁମାନେ, ଏଠାକାର ବହୁ ଦଳୀୟ କର୍ମୀ ନେତୃବୃନ୍ଦ ବି ଅଛନ୍ତି। ମୋର ତାଙ୍କ ପ୍ରତି ଶ୍ରଦ୍ଧା ରହିଛି, ସମ୍ମାନ ରହିଛି, ତାଙ୍କୁ ମୁଁ ସତ ପ୍ରଣାମ କରୁଛି ଯେ ମୁଁ ବିଧାୟକ ନଥିଲେ ମଧ୍ୟ ମୋତେ ନିମନ୍ତ୍ରିତ କରିଛନ୍ତି, ତାଙ୍କ ସହିତ ଟିକିଏ ସୁଖ ଦୁଃଖରେ ସାମିଲ ହେବାକୁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନେ ଯାହା କହିବେ ସେଥି ମୁଁ ତାଙ୍କ ସାଥିରେ ରହିବା ପାଇଁ ପ୍ରସ୍ତୁତ ଅଛି ଏବଂ ମୁଁ ତାଙ୍କ ସହିତ ଅଛି, ରହିବି ମଧ୍ୟ, ରହିଛେ, ଆଗରୁ ଥିଲି, ଆଜି ବି ରହିଛି, ତେଣୁ ସେମାନେ ଆସୁଛନ୍ତି, ଶ୍ରଦ୍ଧାରେ ଡାକିଛନ୍ତି, ତେଣୁ ମୁଁ ତାଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରିବା ସେମାନଙ୍କ ଦୁଃଖ ସୁଖରେ ମୁଁ ଥିଲି, ଆଗାମୀ ଦିନରେ ରହିବି ମଧ୍ୟ। ପ୍ରିୟଦର୍ଶୀ ମିଶ୍ର ମହୋଦୟ, ପୂର୍ବତନ ବିଧାୟକ, 2014ରୁ ଆଉ 2019 ପର୍ଯ୍ୟନ୍ତ ଯେଉଁ ଅକୁଣ୍ଠ ଭଲ ପାଇବା ପ୍ରଦାନ କରିଛନ୍ତି ଉନ୍ନୟନମୂଳକ କାର୍ଯ୍ୟରେ, ତାଙ୍କ ସହିତ କେହି ସରି ନୁହେଁ, ତେଣୁ ଲୋକଙ୍କ ଭଲ ପାଇବା ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛନ୍ତି, ସାମ୍ନାରେ ଆସି ଥୁଆ ହୋଇଛି, ତେଣୁ କରିକିରି ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କର ଭିଜୁଆଲ ନେଇଛନ୍ତି। ପ୍ରିୟଦର୍ଶୀ ମିଶ୍ରଙ୍କ ଭଲ ପାଇବାକୁ ପ୍ରକାଶ କରିହେବ ନାହିଁ, ପ୍ରିୟ ମିଶ୍ରଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ପ୍ରକାଶ କରିହେବ ନାହିଁ।
ମୁଁ ତ ମୋ ବ୍ୟକ୍ତିଗତ କଥା କିଛି କହିବିନି, ଲୋକଙ୍କ କଥା ସଦାବେଳେ ସିଏ ଚବିଶ ଘଣ୍ଟା ଭାବନ୍ତି, ନିଜ କଥା କମ୍ ଭାବନ୍ତି, ତେଣୁକରି ଲୋକଙ୍କର ହୃଦୟରୁ ଭଲ ପାଆନ୍ତି ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କୁ। ଏବେ ନୂତନ ଭାବରେ କିଏ ବି କେତେବେଳେ କେମିତି କେଉଁ ମୁହୂର୍ତ୍ତରେ ସଟକିନି ଆସିବେ ଆସିବେ କହିବେ ଯିବେ, କିନ୍ତୁ ଲୋକଙ୍କ ପ୍ରତି ତାଙ୍କର ସେବା ସମର୍ପଣ ମନୋଭାବ ନଥାଏ। ସଦାବେଳେ ବିତ୍ତଶାଳୀ ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କରେ ଥାଆନ୍ତି, ବିତ୍ତଶାଳୀ ଲୋକ ଯାହା କହନ୍ତି ସେ ତାଙ୍କ କଥାଟାକୁ ପାଳନ କରନ୍ତି, ଏବଂ ପାଳନ କରି ତାକୁ ମଧ୍ୟ ନିଶ୍ଚିତ ଭାବରେ ପ୍ରମାଣ ଅଛି ବିତ୍ତଶାଳୀ ଲୋକଙ୍କ କଥା ସଦାବେଳେ ସେ ଗ୍ରହଣ କରନ୍ତି। ତେଣୁକରି ନିଶ୍ଚିତ ଭାବରେ ପ୍ରିୟଦର୍ଶୀ ମିଶ୍ରଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା, ଆମମାନଙ୍କର ଭଲ ପାଇବା, ଉତ୍ତର ଭୁବନେଶ୍ୱର ମାଟିର ଭଲ ପାଇବା, ଉତ୍ତରବାସୀଙ୍କର ଭଲ ପାଇବା ଅଛି, ରହିବ, ଏବଂ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ରହିବେ। ପ୍ରିୟଦର୍ଶୀ ମିଶ୍ର ଦୁଃଖରେ ଅଧିକା ସୁଖରେ କମ୍ ପହଞ୍ଚନ୍ତି, ସେ ହେଉଛନ୍ତି ଆମ ମନର ମଣିଷ, ଉତ୍ତର ଭୁବନେଶ୍ୱର ମାଟିର ମନର ମଣିଷ, ଉତ୍ତର ଭୁବନେଶ୍ୱର ଭାଇ ଓ ଭଉଣୀମାନଙ୍କ ହୃଦୟରେ ବାସ କରିଛନ୍ତି। ପ୍ରିୟଦର୍ଶୀ ମିଶ୍ର ରାଜନୀତି କରିବାକୁ ଆସିନାହାନ୍ତି, ପ୍ରିୟଦର୍ଶୀ ମିଶ୍ର ସେବା ମନମାନ ଭାବ ନେଇକି ଆସିଛନ୍ତି, ପ୍ରିୟଦର୍ଶୀ ମିଶ୍ର କମେଇବାକୁ ଆସିନାହାନ୍ତି, ପ୍ରିୟଦର୍ଶୀ ମିଶ୍ର ଗମେଇଛନ୍ତି, ପ୍ରିୟଦର୍ଶୀ ମିଶ୍ର ହରେଇଛନ୍ତି, ପ୍ରିୟଦର୍ଶୀ ମିଶ୍ର ଲୋକ ସେବା ପାଇଁ ହରେଇଛନ୍ତି, ପ୍ରିୟଦର୍ଶୀ ମିଶ୍ର ଲୋକମାନଙ୍କ ମନରେ ଅଛନ୍ତି, ଯାହା ପ୍ରମାଣିତ ହେଉଛି। ଆପଣ ଟିକେ ଦେଖିଥିବେ ଆପଣଙ୍କର କ୍ୟାମେରା ମାଧ୍ୟମରେ, କ୍ୟାମେରାରେ ବୁଲେଇ ଦେଖନ୍ତୁ ଭିଜୁଆଲ ସହିତ, ପ୍ରିୟଦର୍ଶୀଙ୍କ ମିଶ୍ରଙ୍କ ପ୍ରତି କେତେ ଭଲ ପାଇବା ଆଜି ଲୋକଙ୍କ ମନରେ ଜାଗ୍ରତ ହୋଇଛି, ଉତ୍ତର ଭୁବନେଶ୍ୱର ମାଟି ଜାଗ୍ରତ ହୋଇଛି, ଭରତପୁରବାସୀ ଜାଗ୍ରତ ହୋଇଛନ୍ତି। ନିଶ୍ଚିତ ଭାବରେ 2024ରେ ଉତ୍ତର ଭୁବନେଶ୍ୱର ମାଟି, ଉତ୍ତର ଭୁବନେଶ୍ୱରବାସୀ ଆର ଉତ୍ତର ଦେବେ, ଉତ୍ତର ଭୁବନେଶ୍ୱର ବାସୀ ଆଗରୁ ଉତ୍ତର ଦେଇଛନ୍ତି। 2019ରୁ 2024 ପର୍ଯ୍ୟନ୍ତ ଯାହା ବି କଳ କପଟ ହୋଇଛି ତାର ଉତ୍ତର ଦେବେ, ପ୍ରସ୍ତୁତ ଅଛୁ ଉତ୍ତର ଭୁବନେଶ୍ୱରବାସୀ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଉ ଧନ୍ୟବାଦ ଦେବୀ, ଆଜି 22 ନମ୍ବର ମାନେ ଆମର ୱାର୍ଡ଼ର ସମସ୍ତ ଯେତେ ଆମର ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ବିଜୁ ପ୍ରେମୀ ଉପସ୍ଥିତ ଆମ ସହିତ ଅଛନ୍ତି। ଆଜି ଏ ସଭାର ଯିଏ ମୁଖ୍ୟ ଅତିଥି ଭାବରେ ଆମର ପୂର୍ବତନ ବିଧାୟକ ପ୍ରିୟସୀ ମିଶ୍ର ମହୋଦୟ, ଯାହାକି ସବୁ ମାନେ ସିଏ ଯେଉଁ ସମୟରେ ବି ନଥିଲେ ବିଧାୟକ, ତାଙ୍କର ଥିଲେ ଯେତେବେଳେ ବା ଯେଉଁ ସମୟରେ ବି ନଥିଲେ ଲୋକଙ୍କ ସହିତ ସିଏ ଥିଲେ ଏବଂ ଲୋକଙ୍କ ସହିତ ରହିଆସିଛନ୍ତି, ଲୋକଙ୍କ ସୁଖ ଦୁଃଖ ବୁଝି ଆସିଛନ୍ତି। ଆମର ଆଗରୁ 5 ପଞ୍ଚାୟତକୁ ନେଇକି ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା ଗଣ୍ଡରପୁର ଖେଳ ପଡ଼ିବାରେ, ତାପରେ ମଧ୍ୟ ନୀଳନ୍ଦ୍ରୀ ବିହାର ଆମର ମଧ୍ୟ ତା ବନ୍ଧୁମିଳନ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଆଜି ଆମର ଭରତପୁରଠାରେ ଗୋଟେ ବନ୍ଧୁମିଳନ, ବିରାଟ ବନ୍ଧୁମିଳନ, 2000-2500 ଲୋକଙ୍କୁ ନେଇକି ମାଆମାନଙ୍କୁ ନେଇକି ଆଜି ବନ୍ଧୁମିଳନ କରାଯାଉଛି। ଅଶେଷ ଅଶେଷ ଧନ୍ୟବାଦ ଦେବୀ, ମାଆମାନେ ଉପସ୍ଥିତ ଅଛନ୍ତି, ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବୀ ପ୍ରିୟ ବାବୁଙ୍କୁ, ଯାହାକି ଆଜି ବି ସୁଦ୍ଧା ସେ ବିଧାୟକ ନଥିଲେ ମଧ୍ୟ ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି। ବନ୍ଧୁମିଳନ ପ୍ରିୟ ଭାଇ ଆମର ବହୁତ ଭଲ, ଆଉ ସିଏ ମୋ ସ୍ୱାମୀକୁ ବି ସାହାଯ୍ୟ କରୁଛନ୍ତି, ମଲାବେଳେ ବି ସାହାଯ୍ୟ କରୁଛନ୍ତି, ବହୁତ ପଇସା ପତ୍ର ବି ଦେଇଛନ୍ତି ବହୁତ। ମୋ ପ୍ରିୟ ଭାଇକୁ ଏବେ କେବେ ବି ଭୁଲି ପାରିବୁନି, ବହୁତ ଭଲ, ସିଏ ସୁଖ ଦୁଃଖରେ ସବୁଥିରେ ସାଥି ଅଛନ୍ତି। ଅଧାରାତିରେ ଫୋନ୍ କଲେ ବି ସେ ଆସିବେ ଘରକୁ, ମୋ ଘରକୁ ହେଲେ ବି ଆସିଛନ୍ତି, ମୋ ସ୍ୱାମୀ ମଲାବେଳେ ଦେଖିବାକୁ 3-4 ଥର ମେଡ଼ିକାଲ ବି ହେଲେ ଯାଇଛନ୍ତି, ନାଇଁ ବହୁତ ଭଲ, ଆଉ ଥରେ ଆସନ୍ତୁ, ବହୁତ ଭଲ। ଆମେ ଚାହୁଁଛୁ ବିଧାୟକ ହେବା ପାଇଁ, ବିଧାୟକ ହେବା ପାଇଁ ଚାହୁଁଛୁ ଆମେ, ସେତିକି ଜୟ ଜଗନ୍ନାଥ। ଆମର 500 ଆସିଛନ୍ତି, 500 ଗ୍ରୁପ ଆମର ଆସିଛନ୍ତି, ତେଣୁକରି ଆମର ଭଲ ପାଇବା ଅଛି। ପ୍ରିୟ ଭାଇ ଆମର ଆଗରୁ ଥିଲେ, ଲୋକଙ୍କ ପ୍ରତି ତାଙ୍କର ପ୍ରତିନିଧି ଅଛି, ପ୍ରିୟ ଭାଇ ଲୋକଙ୍କ କଥା ଶୁଣନ୍ତି, ଲୋକଙ୍କର କାମ ବି କରନ୍ତି, ଦୁଃଖର ସାଥି ଥିଲେ। ବର୍ତ୍ତମାନ ଆମେ ଚାହୁଁଛୁ ସେଇ ପ୍ରିୟ ଭାଇ ଆସନ୍ତୁ, ଆମ ଦୁଃଖର ସାଥି ହୁଅନ୍ତୁ, ଆମ ସାଙ୍ଗରେ ଦୁଃଖୀ ଦରିଦ୍ରଙ୍କ ସାଙ୍ଗରେ ଦୁଃଖୀ ଦରିଦ୍ର ମିଶନ୍ତୁ। ସେ ଆଗରୁ ହିଁ ଥିଲେ, ସେ ବି କରୁଥିଲେ ଆଗରୁ, ଆଗରୁ ଯେଉଁ ଆମର ଏମ୍ଏଲ୍ ଥିଲେ, ଆମେ ଯେଉଁ କଥା ବି ଯାଇଛୁ ପ୍ରିୟ ଭାଇ କତିକି, ପ୍ରିୟ ଭାଇ ଆମର କାଟି ନାହାନ୍ତି, ବସନ୍ତୁ କାମ ହେବ ବୋଲି କରିଛନ୍ତି କାମ। ଏବେ ବି ଆମେ ଚାହୁଁଛୁ ସେଇ ପ୍ରିୟ ଭାଇ ଆଗକୁ ଆସିଲେ ଆମେ ତାଙ୍କ ସାଙ୍ଗରେ ଆମେ ଲଢ଼ିବୁ, ତାଙ୍କୁ ଆଗକୁ ହିଁ ଆଣିବୁ। ପ୍ରିୟ ଭାଇକି ମୋର ନମସ୍କାର, ପ୍ରିୟ ଭାଇ ମୋର ଆଗରୁ ଯେମିତି ଥିଲେ ସେମିତି କିନ୍ତୁ ଆସିବାକୁ ଚେଷ୍ଟା କରନ୍ତୁ, ମୋ ସୁଖ ଦୁଃଖର ସାଥି ସେ ଭାଇ ମୋର ସବୁଥିରେ ଠିଆ ହେଇଛନ୍ତି, ତାଙ୍କୁ ନମସ୍କାର କରିକି ରହୁଛି।
ଆମର ପ୍ରିୟ ଭାଇ ସମସ୍ତେ ତ ସୁଖ ଦୁଃଖର ସାଥି ହୁଅନ୍ତି, କିନ୍ତୁ ବେଶୀ ମାତ୍ରାରେ ଆମର ପ୍ରିୟ ଭାଇ ଦୁଃଖର ହିଁ ସାଥି ହୁଅନ୍ତି। ସୁଖର ସାଥି ସମସ୍ତେ, କିନ୍ତୁ ଦୁଃଖର ସାଥି କେହି ମିଳନ୍ତିନି। ତେଣୁ ଯେତେବେଳେ ସେ ବିଧାୟକ ଥିଲେ ସମସ୍ତଙ୍କର ଦୁଃଖ ବୁଝୁଥିଲେ, ତେଣୁ ଏବେ ଆମେ ଚାହୁଁଛୁ ସେ ପୁଣି ଥରେ ଆସନ୍ତୁ। ହଁ, ସେ ସାଙ୍ଗେ ଆମେ ଫୋନ୍ କଲେ ବି ସେ ଆମର ଫୋନ୍ ଉଠାନ୍ତି, ଆମ ସାଙ୍ଗରେ କଥା ହୁଅନ୍ତି, ଯେଉଁ ମୁହୂର୍ତ୍ତରେ ବି ଆମେ ଡାକିଲେ ସେ ଆସିକି ସହଯୋଗ କରନ୍ତି। ଯେତେବେଳେ ବିଧାୟକ ଥିଲେ ସେ ଆମକୁ ବହୁତ ସହଯୋଗ କରନ୍ତି। ମୁଁ ଶ୍ରୀନିବାସ ବଢ଼ିଆରି, ଅଲୋଡ଼ି ଆକ୍ଟର, ଆପଣମାନେ ଚୁଙ୍ଗା ନାମରେ ଜାଣିଥିବେ। ମୁଁ 20-25ଟା ସିନେମାରେ ଅଭିନୟ କରିଛି। ଏବେ ଟିକେ ଦୂରେଇ ଯାଇଛି ମୋ ବ୍ୟକ୍ତିଗତ କଥା। ମୁଁ ଆଜି ପ୍ରିୟ ଭାଇ କଥା କହୁଛି। ମୋ ବାପା କିଡ଼ନୀ ପେସେଣ୍ଟ ଥିଲେ, 6 ବର୍ଷ ଡାଇଲିସିସ୍ ହୋଇଥିଲେ। ଏ ବହୁତ ମୋତେ ସାହାଯ୍ୟ କରିଥିଲେ ଫୋନ୍ କରି। ମୁଁ କୌଣସି ଦଳ ନୁହେଁ, ମୁଁ ମଣିଷ ହିସାବରେ ତାଙ୍କୁ ପସନ୍ଦ କରେ। ମୁଁ ତାଙ୍କ ପାଖକୁ ଯାଇଥିଲି ପ୍ରିୟଦଶୀ ମିଶ୍ର, ପ୍ରିୟ ଭାଇଙ୍କୁ ମୁଁ ତାଙ୍କ ଫୋନ୍ କରିଥିଲି। କଳିଙ୍ଗ ହସ୍ପିଟାଲକୁ ଫୋନ୍ କରିଥିଲେ, ମୋର 50% ଡିସ୍କାଉଣ୍ଟ କରିଥିଲେ ତାଙ୍କ ML ସମୟରେ। ମୁଁ କେମିତି ଭୁଲିବି, ଏକଦମ ସୁନ୍ଦର ଲୋକ ଆପଣମାନେ। ଯେ ଦୂର ପର୍ବତ ସୁନ୍ଦର କଥାରେ ନାହିଁ ଯେ ନାହିଁ, ଆପଣମାନେ ସୁନ୍ଦର ଦେଖୁଥିଲେ, କିନ୍ତୁ ତା ଭିତରେ କେତେ କ'ଣ ଅଛି, କେତେ ସେ ପାହାଡ଼ ଭିତରେ କେତେ କ'ଣ ଅଛି, କିନ୍ତୁ ତା ପାଖକୁ ଗଲେ ବି ଜାଣିପାରିବା, ଆହୁରି ତା'ର ବି ଦକ୍ଷତା ବଢ଼ିବ। ତେଣୁ ପ୍ରିୟ ଭାଇ ସହିତ ମୁଁ ମିଶିଛି। ମୁଁ ବ୍ୟକ୍ତିଗତ କଥା ହିସାବରେ କହିବି, ପ୍ରିୟ ଭାଇ ଅତି ସୁନ୍ଦର ଲୋକ, ଭଦ୍ର ଲୋକ, ସରଳ ଲୋକ, ଚାଲିଚଳନ, ଏଜୁକେଟେଡ଼, ସବୁଥିରେ ସେ ନମ୍ବର 1। ପ୍ରିୟ ଭାଇକୁ ମୁଁ ବହୁତ ପସନ୍ଦ କରେ, ମୁଁ ବୋଲିକି ନୁହେଁ, ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଲୋକ ତାଙ୍କୁ ଭଲ ପାଆନ୍ତି, ଏବେ ବି ଭଲ ପାଉଛନ୍ତି। ଆପଣ ଜାଣନ୍ତୁ, ଯେଉଁମାନେ ଗୋଟେ ପୋଷ୍ଟକୁ ଚାଲି ଯାଆନ୍ତି, ଲୋକମାନେ ଦୌଡ଼ିକି ଯାଆନ୍ତି, ତାଙ୍କ ପାଖକୁ ଯାଆନ୍ତିନି, ସେ ଚେୟାର ପାଖକୁ ଯାଆନ୍ତି। ଏଇଟା ପକ୍କା କଥା ଯେ ଚେୟାରରୁ ଓହ୍ଲେଇ ପଡ଼ିଲେ କିଏ ଯାଆନ୍ତି କି? ଆପଣ ଦେଖ କେଉଁ ଆମର ସରପଞ୍ଚ ହଉ, ML ହଉ, ବିଧାୟକ ହଉ, MP ହଉ, ପରେ ଯାଆନ୍ତି। ଯେଉଁମାନେ ପରେ ଯାଆନ୍ତି ସେ ଲୋକର ଦକ୍ଷତା ଥାଏ, ଭଲ ପାଇବା ଥାଏ, ଟ୍ୟାଲେଣ୍ଟ ଥାଏ। ଏଇଟା ପ୍ରିୟଦର୍ଶୀ ମିଶ୍ର ଉତ୍ତରରେ ପ୍ରମାଣିତ କରି ଦେଖାଇଦେଲାଣି। ଜୟ ଜଗନ୍ନାଥ, ପ୍ରିୟ ଭାଇ ଜିନ୍ଦାବାଦ। ସେ ଲୋକ ଭଲ ଭଲ ଲୋକ, କାମ କାମ ତା'ର ଭଲ, ସେଥିପାଇଁ ପିଲାମାନେ ଆସୁଛନ୍ତି ତା'ର କାମ କାମ କରିବା ପାଇଁ, ଯେ କାମର ଯେ ଟେକ୍ନିକ୍ ଲୋକମାନଙ୍କ ଏକ ସାଙ୍ଗରେ ନେଇକରି ଚଲିବା ପାଇଁ ସେ ଭଲ, ସେଥିପାଇଁ ମୁଁ ଲୋକ ଆସିଛି। ମାନେ କାମ ସେ ପିଲା ତ ଭଲ, ତା'ର କାମ ଯେତେ କାମ ହେଉଛି ସମମାନେ କାମ ଭଲ, ସେଥିପାଇଁ ମୁଁ ମାନେ ଆସିଛି ତାତେ ସାପୋର୍ଟ କରିବା ପାଇଁ। ହଁ, ଆଗରୁ ଦେଖିଛି, ହଉ, ସେଥିପାଇଁ ତାର କାମ ଦେଖିଛି, ସାକେ ପଚାରିଛି, ସେଥିପାଇଁ ତ ମୁଁ ମାନେ ଆସୁଛି ଏଠି। ହଉ, ଠିକ୍ ଅଛି, ଥ୍ୟାଙ୍କ ୟୁ।